ପ୍ରଖ୍ୟାତ ଫକୀର ସନ୍ଥ ଜୁନେଦକୁ ନେଇ ଆଜିର ଏହି କାହାଣୀ। ଥରେ ଜୁନେଦ କୌଣସି ଏକ ସ୍ଥାନକୁ ଯାଉଥିବା ବେଳେ କେଉଁଠାରୁ ଏକ ପଥର ତୀର ବେଗରେ ଆସି ତାଙ୍କ ଗୋଡ଼ରେ ବାଜିଲା। ତାହା ଗଭୀର କ୍ଷତ ସୃଷ୍ଟି କଲା ଏବଂ ଧାର ଧାର ରକ୍ତ ବହିଲା। ସମ୍ଭବତଃ କୌଣସି ବ୍ୟକ୍ତି ଗଛରୁ ଫଳ ଝଡ଼ାଇବା ଲାଗି ପଥର ମାରିଥିଲେ, ଯହିଁରୁ ଏଭଳି ଘଟିଲା। ସେ ଯାହା ହେଉ, ଜୁନେଦ କିନ୍ତୁ ତତ୍କ୍ଷଣାତ୍ ନତଜାନୁ ହୋଇ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରି ପ୍ରାର୍ଥନା କରିବାକୁ ଲାଗିଲେ। ଏଥିରେ ବିସ୍ମିତ ହୋଇ ସେଠାରେ ଥିବା ଜଣେ ବ୍ୟକ୍ତି ପଚାରିଲେ, "ପଥର ବାଜି ଆପଣ ଆହତ ହେଲେ, ଅଥଚ ଭଗବାନଙ୍କୁ କୃତଜ୍ଞତା ଜଣାଉଛନ୍ତି, ଏହାର କାରଣ?" ଏହା ଶୁଣି ଜୁନେଦ କେବଳ ଟିକିଏ ହସିଲେ ଏବଂ କହିଲେ, "ଏହା ମୁଣ୍ଡରେ ବି ବାଜି ପାରିଥାନ୍ତା।" ଏହି କଥାଟି କହିସାରି ୟୁଜିକେ ତାଙ୍କ ଅନୁଗାମୀମାନଙ୍କୁ କହିଲେ, "ଆମେମାନେ ଜୀବନରେ ଯାହା କିଛି ପାଇଛେ, ତାହାକୁ ଈଶ୍ୱରଙ୍କ ପ୍ରସାଦ ଭାବେ ଗ୍ରହଣ କରିପାରିଲେ ମନରୁ ଭୟ ଦୂର ହେବା ସହିତ ଆମେ ଅଦ୍ଭୁତ ଶାନ୍ତି ଲାଭ କରିପାରିବା। କାରଣ ଆମ ଜୀବନରେ ଯେକୌଣସି ଦୁର୍ଭାଗ୍ୟ ଘଟିଲେ ବି ଏହାଠାରୁ ଅଧିକ ଦୁର୍ଭାଗ୍ୟ ଯେ ଘଟିପାରିଥାନ୍ତା, ତାହା ଆମେ ସମସ୍ତେ ହୃଦବୋଧ କରିଥାଉ। ସେହି ଦୃଷ୍ଟିରୁ ଯାହା ମିଳିଲା, ତାହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଭାବିନେଲେ ମନରେ ଏକ ପ୍ରତ୍ୟୟ ମଧ୍ୟ ସୃଷ୍ଟି ହୋଇଥାଏ ଯେ ଈଶ୍ୱରଙ୍କ ଦୃଷ୍ଟି ଆମ ଉପରେ ସର୍ବଦା ରହିଛି।" ଏଭଳି ମୋଟିଭେସନାଲ୍ ଅଡ଼ିଓ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।